ମୋ ସାଥିର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ମାଙ୍କଡ଼ର ଲାଞ୍ଜ। ଗାଁ ପାଖରେ ଜଙ୍ଗଲ ଥିଲା। ସେଠାରେ ଗୋଟିଏ ବଡ଼ ଗଛ ଥିଲା। ମାଙ୍କଡ଼ଟି ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏଁ ଲମ୍ବିଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ସେ ମାଙ୍କଡ଼ ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ସଭିଏ ମିଶି ମାଙ୍କଡ଼ ଲାଞ୍ଜରେ ଦୋଳି ଖେଳିଲେ। ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡ଼ଟି ଗଛରୁ ଖସି ପଡ଼ିଲା। ଗୁଣ୍ଡୁଚି ମୂଷାମାନେ ଡରିଗଲେ। ମାଙ୍କଡ଼ ସେମାନଙ୍କୁ ଦେଖି ଫେଁ ହସିଦେଲା। ସମସ୍ତେ ସାଙ୍ଗ ହୋଇ ଖେଳିବାକୁ ଲାଗିଲେ। ଏଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।